नमो भगवते श्री अरविन्दनमय चैतन्यमयी सत्यमयी परमे आमे आज श्रीमा बिरचित दि ग्रेट आडभेन्चर ए डाइरी फर ऑल टाइम्स र ओडियावाद चिरन्तनी र प्रथम स्तवक दुस्साहसिक अभिजान करे कि आलोचना ତା ପୂର୍ବରୁ ମୁଁ ସ୍ୱରଚିତ କବିତାଟିଏ ପାଠ କରୁଛି ସଂସାରୀ ଜୀବନ ଯାତ୍ରା ଧରିତ୍ରୀ ବୁକୁରେ ଆଣେ ପ୍ରତି ପାଦେ ପାଦେ ପ୍ରାଣେ ବ୍ୟାକୁଳତା ପୁଞ୍ଜିଭୂତ ଦୀର୍ଘ ଶ୍ୱାସ ବ୍ୟଥା ହାହାକାର ଜୀବନ ଅନ୍ୟ ନାମ ବିରାଟ ଶୂନ୍ୟତା ତଥାପି ଶୁଭୁଛି ଦୂରେ ଆଶାବିଣା ତ ମନକୁ ଛୁଛିଛି କାହା ମମତାର ମଧୁ କେଉଁଠାରେ ବାଜୁଅଛି ବିଣା ସେ ମୋହନ ପରକୁ ଯେ କରିନିଏ ଆପଣାର ବନ୍ଧୁ କିଏ ବସି ଦୂର ଦେଶେ ନୀଳା ଭିଗନ୍ତେ ମୃଦୁ ମୃଦୁ ହସି କରେ କଲ୍ୟାଣ କାମନା ଅନୁକ୍ଷଣ କର୍ମରତ ସୃଷ୍ଟିର ନିମନ୍ତେ ଆଉ କିଛି ନୁହେଁ ସେ ତ ମାଆଙ୍କ କରୁଣା ସଂସାରର ସରସିରେ ଶ୍ଵେତ ସତ ଦଳ ମମତାର ମଧୁମୟ ଲଳିତ ପ୍ରତୀକ ଭରି ଦିଏ ଆଶ୍ୱାସନା ବିଶ୍ୱାସ ବିମଳ କରିବାକୁ ବିଶ୍ୱ ଜନ ଜୀବନ ସାର୍ଥକ ଶୀତରେ ଶିର୍ଣ୍ଣ ଧରିତ୍ରୀ କମ୍ପେ ଥର ହର ରିକ୍ତ ଆଉ ରୁକ୍ଷ ଏଇ ପ୍ରକୃତି ବିଜନ ତିକ୍ତ ଓ ବିଷାକ୍ତ ପୁଣି ବିଷାଦେ ଜର୍ଜର ଦୀର୍ଘ ଶ୍ୱାସେ ବୁକୁତାର ବ୍ୟଥିତ ବିଦୀର୍ଣ୍ଣ ମା' ର କରୁଣା ଦେବ ଅମୃତ ପରସ ଭରିଯିବ ଦିଗେ ଦିଗେ ଜଡ଼ରେ ଜୀବନ ଶୀତ ଅନ୍ତେ ଆଣିଦେବ ବାସନ୍ତି ବିଳାସ ରାତ୍ରି ଶେଷେ ଦିବା କର ଦେବେ ଦର୍ଶନ ବନ ବିଥି ଧାରେ ଧାରେ ଆସି ଶ୍ୟାମଳିମା ହସିବ ମୃଦୁ ମୋହନ ଶୋଭା ଅନୁପମ ବସନ୍ତ କୁସୁମ ବାସେ ହଜିବ ପ୍ଲାଗ୍ଲାନିମା ମରତେ ରଚିବ ରୁଚି ରୁଚିର ନନ୍ଦନ करुणारे भरी जीव उषा लोक बरणीय उदार गंभीर जीवन भर सत्य शान्ति र पलक करुणार आहा कहीँ पटान्तर माृकरुणार आहा कहीँ पटान्तर बर्तमान आम दुस्हसिक अभिजान पाठक কতক লোক অনেক দুঃসাহসিক জীবনযাত্রা কু ভাল পাঁতি সেই মানুষ দেখ এই দুঃসা জীবনযাত্রা মুম নিমন্ত্রণ কলি আমার অন্য মানে যা সবু আধ্যমিক কার্য করে যাই তাহলে পুনরাবৃত্তি করবার প্রশ্ন এটি উঠুনা কারণ আমার আধ্যাত্মিক অভিযান তা পরঠার আরম্ভ ଏହା ଏକ ନୂତନ ସର୍ଜନାର ପ୍ରଶ୍ନ ସମ୍ପୂର୍ଣ୍ଣ ନୂତନ ଏଥିରେ ଅନେକ ଅଦୃଷ୍ଟପୂର୍ବ ଘଟଣା ଆସିପାରେ ଅନେକ ଆପଦ ବିପଦ ଆସିପାରେ ବହୁ କଷ୍ଟ ଭୋଗିବାକୁ ପଡ଼ିପାରେ ଯାହାକୁ କୁହାଯାଏ ବାସ୍ତବ ଦୁଃସାହସିକ ଅଭିଯାନ ଯାହାର ଲକ୍ଷ୍ୟ ହେଉଛି ନିଶ୍ଚିତ ବିଜୟ କିନ୍ତୁ ସେଠାକୁ ଯିବାକୁ ବାଟ ଆମକୁ ଜଣା ନାହିଁ ସେହି ଅଜଣା ରାଜ୍ୟକୁ ବାଟ ଖୋଜି ଖୋଜି ସୋପାନ ପରେ ସୋପାନ ଅଗ୍ରସର ହେବାକୁ ହେବ আমি এপর কিছু করা যাহা এই উপস্থিত বিশ্বের আগর কেবে যাই নাহি এবং এইভাবে হব না যদি এ তুমি ভল লাগে তেমনি ঠিক আম আমাদের একাঠি চাল আসন্দি তোমার কম হেব মোর কিছু ধারণা না আগর যা কিছু যাইছি আগর যেসব উপায় যাইছি। ଆଗରୁ ଯାହା ସବୁ ଗଠନ କରାଯାଇଛି ସେସବୁକୁ ପଛରେ ପକାଇ ଦିଅ ତାପରେ ସେହି ଅଜଣା ରାଜ୍ୟକୁ ଯାତ୍ରା ଆରମ୍ଭ କରିଦିଅ ଏବଂ ଯାହା କିଛି ଘଟିବାର ଘଟୁ ବାସ୍ ଏହା ହିଁ ମନେ ପଡ଼ୁଛି ଶ୍ରୀଅରବିନ୍ଦଙ୍କର ସେହି କବିତା ଇନଭିଟେସନ୍

किए आरोहे नेब भाग झरना जे चलि जीव तुषार पथ बाही प्रभु आर नॉट हियर टु रिपीट व्हाट अदर्स ड़न। वी आर हियर टु डु व्हाट अदर्स हैव नट ड़न। पुरातन आध्यात्मिकता जहाँ सम्भव गरिपारी তাহা সম্ভব করা যুতন আধ্যাত্মিকতা দ্বারা অর্থাৎ পূর্ণযোগ দ্বারা অর্থাৎ দিব্য জননী শ্রী মা ও পরমপ্রভু শ্রী অরবিন্দঙ্ক দ্বারা মা কহতি পুরাতন আধ্যাত্মিকতার লক্ষ্য লা পৃথিবী যেঠি যেপরি রয়েছে তা ଠିକ୍ ସେଇଠି ସେପରି ଭାବେ ପକାଇ ରଖି ଜୀବନ ଆଡ଼କୁ ପଛ କରି ଦିବ୍ୟ ସତ୍ୟ ମଧ୍ୟରେ ବିଲୀନ ହୋଇଯିବା ମାତ୍ର ଆମର ଏଇ ନୂତନ ଧାରଣାଟିର ଲକ୍ଷ୍ୟ ହେଉଛି ତା'ର ଠିକ୍ ଓଲଟା ଆମେ ଏହି ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବାକୁ ଚାହୁଁଛୁ ଯାହା ଆଗରୁ ସମ୍ଭବ ହୋଇନଥିଲା ଯେଉଁଥିପାଇଁ କି ମା' କହନ୍ତି ଏଇ ରାସ୍ତା ଆଗରୁ ନିର୍ମିତ ହୋଇନଥିଲା କେହି ଏ ରାସ୍ତାରେ ଆଗରୁ ଚାଲି ନଥିଲେ ପୁଣି ମା' କହନ୍ତି ସର୍ବପ୍ରଥମ ଥର ପାଇଁ ଯୋଗ କହିଲେ ପାର୍ଥିବ ଜୀବନକୁ ନ ଛାଡ଼ି ଅନ୍ୟତ୍ର ନ ଯାଇ ରୂପାନ୍ତରିତ ଓ ଦିବ୍ୟ ଜୀବନ ଲାଭ କରିବା ଯୋଗ ହେଉଛି ଅତି ଶାଣିତ ପଥ ତେଣୁ ଉପନିଷଦରେ କୁହାଯାଏ କ୍ଷୁରସ୍ୟ ଧାର ଯାହାକୁ ପୂର୍ଣ୍ଣଯୋଗରେ ସନ୍ଲିଟ୍ ପାଥ ବୋଲି କୁହାଯାଉଛି ଏଇ ଯୋଗ ଏପରି ସିଧାସଳଖ ରାସ୍ତା ଜହିଁରେ ପଡ଼ିଯିବାର ବହୁ ଭୟ ଥାଏ ଯୋଗ ତ ସହଜେ ଦୁଃସାହସିକ ଅଭିଯାନ ପୂର୍ଣ୍ଣଯୋଗ ପୁଣି ଅତ୍ୟନ୍ତ उत्साहसिक अभियान जो पाए कि मां कहउछन्ती जे आमे ए परि किछ काम करबा को चाहउछु जहा अगुरु करा जाई नाही समय आसी नथिला बोली अगुरु थिला धर्म शिक्षा जहा र परिणति होउथिला ए पुरातन बा प्राचीन आध्यात्मिकता धर्म शिक्षा सहित अध्यात्म शिक्षा को नूतन अध्यात्म शिक्षा को ठीक शिक्षाको मिसैद नुहेँ धर्म शिक्षा सहित अध्यात्म शिक्षा को एकत्र मिसैद उचित नुहेँ धर्म शिक्षा अतीतर वस्तु यहाँ प्रगति र प्रतिरोध करे अध्यात्म शिक्षा हेर्छ भविष्यतर शिक्षा चेतना को ज्ञानदीप्त करे ଏବଂ ତାହାକୁ ଭବିଷ୍ୟତ ସିଦ୍ଧି ନିମନ୍ତେ ପ୍ରସ୍ତୁତ କରେ ଧାର୍ମିକ ଚିନ୍ତା ଓ ଚେତନା ଆଚାର ଧର୍ମୀ ଆଚରଣ ଧର୍ମୀ ଏବଂ ଯଥାର୍ଥ ଆଧ୍ୟାତ୍ମିକତା ହେଉଛି ବିଚାର ଧର୍ମୀ ଧାର୍ମିକ ଶିକ୍ଷା ଭିତରେ କିଛି ବିଧିବ୍ୟବସ୍ଥା କିଛି পারম্পরিকতা এ কথা অন্তু প্রকৃত আধ্যাত্মিকতা ভিতরে অছি গভীর মানসিকতা ও গভীর অনুচিন্তা বাহারু বেশি প্রকটিত হাউি ধার্মিক শিক্ষা কি চেতনা ভিতরক বেশি প্রকটিত হুয়ে ଆଧ୍ୟାତ୍ମିକତା ବିଶେଷ କରି ପୂର୍ଣ୍ଣ ଯୋଗ ଯେଉଁ ନୂତନ ଆଧ୍ୟାତ୍ମିକତାର କଥା କହେ ତାହା ରୂପାନ୍ତରର କଥା କହେ ଦିବ୍ୟ ଜୀବନର କଥା କହେ ଦେହ ପ୍ରାଣ ମନ ଉପରେ ଅନେକ ଅନେକ ଗୁରୁତ୍ୱ ଦିଏ ଏବଂ ସେଇ ପଥରେ ଚାଲିବା ପାଇଁ ଶ୍ରୀମା ଶ୍ରୀଅରବିନ୍ଦ କାହାକୁ ବାଧ୍ୟ କରନ୍ତି ନାହିଁ ବରଂ ଏପରି କହନ୍ତି ଯେ ଯଦି ତୁମେ ଏଇ ପଥକୁ ଭଲ ପାଉଛ ତେବେ ଠିକ୍ ଅଛି ଆସ ଆମ ସାଙ୍ଗରେ ଏକାଠି ଚାଲ ଶ୍ରୀ ଅରବିନ୍ଦ କହନ୍ତି ମୁଁ କାହାର ଗୁରୁ ହେବାକୁ ଆସିନାହିଁ ମୋର କୌଣସି ଶିଷ୍ୟର ଆବଶ୍ୟକତା ନାହିଁ ଯଦି କେହି ମୋ ଯୋଗକୁ ଶ୍ରଦ୍ଧା କରେ ଆଗ୍ରହର ସହିତ ଗ୍ରହଣ କରେ ତାହେଲେ ମୁଁ ତାର ହାତ ଧରି ଆଗକୁ ନେବାକୁ ପ୍ରସ୍ତୁତ ଅଛି ମୁଁ ସହଚାରୀ ହୋଇ ସହଯାତ୍ରୀ ହୋଇ ତାକୁ ଆଗକୁ ଆଗକୁ ଚଳେଇ ନେବି ସତେ ଏଇ ଯେଉଁ କଥା ଏଥିରେ ଆମର କନସେଣ୍ଟ ଦରକାର ଯେ ଆମେ ଧାର୍ମିକତା ଭିତରେ ରହିବୁ ନା ଆଧ୍ୟାତ୍ମିକତା ଆଡ଼କୁ ଯିବୁ ଧାର୍ମିକତାର ବ୍ୟାଙ୍କରେ ଆଉ ନାହିଁ ସମ୍ପଦ ଆଉ ନାହିଁ ଟଙ୍କା ପଇସା ଆଧ୍ୟାତ୍ମିକତାର ବ୍ୟାଙ୍କ ନୂଆ ଚାଲୁ ହେବାକୁ ଯାଉଛି ଆମେ କେଉଁଠାକୁ ଯିବୁ ତାହା ଆମ ଉପରେ ନିର୍ଭର କରେ ହେ ଦେଶ ମନୁଷ୍ୟ ମହାଦେଶ ସକଳ ବାଛିନୀୟ ଅନ୍ୟପନ୍ଥା ନାହିଁ ସତ୍ୟ ବା ରସାତଳ ଅତୀତ ଆଉ କାର୍ଯ୍ୟକାରୀ ହେବ ନାହିଁ ଭବିଷ୍ୟତର ତୁଳନାରେ ତାହା ମଳିନ ପଡ଼ିଗଲାଣି ଆମେ ସତେଜ କଥାକୁ ଗ୍ରହଣ କରିବା ନା ମଳିନତାକୁ ଗ୍ରହଣ କରିବା ତାହା ଆମ ଉପରେ ନିର୍ଭର କରେ ପ୍ରଭୁଙ୍କ କଥାରେ ଦି ଗ୍ରେଟ୍ ଡିଡ଼୍ସ୍ ଅଫ୍ ଦି ପାଷ୍ଟ ଇନ୍ ଡିଡ଼୍ ଗ୍ରେଟ ବଟ୍ ଦେ ୱଡ଼୍ ବି ପେଲ୍ ବିଫୋର୍ ଦି ଗ୍ରେଟର୍ ଆଚିଭମେଣ୍ଟ ଅଫ୍ ଦି ଫ୍ୟୁଚର୍ କହିଲେ ଅତୀତର କଥା ତତ୍କାଳ ପାଇଁ ଠିକ୍ ଥିଲା ବୁଦ୍ଧଙ୍କର ବିଚାର ହେଉ କିମ୍ବା ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଅନୁଚିନ୍ତା ହେଉ ତାହା ତତ୍କାଳ ପାଇଁ ଯଥାର୍ଥ ଥିଲା ବାସ୍ତବ ମଧ୍ୟ ମାତ୍ର ବର୍ତ୍ତମାନ ପାଇଁ ଚେତନାର ଅଗ୍ରଗତି ହୋଇଯିବା ପରେ ତାହା ସେଇଭଳି ଆଉ କାର୍ଯ୍ୟକାରୀ ହେବା ଉଚିତ ନୁହେଁ ପରିବର୍ତ୍ତନ ଆସିବା ସ୍ୱାଭାବିକ ସମୟର ପରିବର୍ତ୍ତନରେ ଚେତନା ପରିବର୍ତ୍ତିତ ହୁଏ ଚେତନାର ପରିବର୍ତ୍ତନରେ ଆଧ୍ୟାତ୍ମିକତାର ମଧ୍ୟ ପରିବର୍ତ୍ତନ ଘଟେ ତେଣୁ ପ୍ରଭୁଙ୍କ କଥାରେ ଅତୀତର ସେହି ଧାର୍ମିକ ଶିକ୍ଷା ବା ଚାଲିଚଳନ ବା ବିଧିବ୍ୟବସ୍ଥା ବା ପରମ୍ପରା ସେ ସମୟ ପାଇଁ ଠିକ୍ ଥିଲା ଗ୍ରେଟ୍ ଥିଲା ଯଥାର୍ଥ ଥିଲା କିନ୍ତୁ ଭବିଷ୍ୟତର ଯେଉଁ ଆଚିଭମେଣ୍ଟ ଆସୁଛି ତା ତୁଳନାରେ ତାହା ମଳିନ ମୂଲ୍ୟହୀନ ମଧ୍ୟ ଆମେ ଗୋଟିଏ ମଧ୍ୟବର୍ତ୍ତୀ ଅବସ୍ଥାରେ ଅଛେ ଗୋଟିଏ ପଟେ ଆମକୁ ଆକର୍ଷଣ କରୁଛି ଧାର୍ମିକତା ଆଉ ଗୋଟିଏ ଦିଗକୁ ଆକର୍ଷଣ କରୁଛି ଆଧ୍ୟାତ୍ମିକତା ବର୍ତ୍ତମାନ ଆମର ଚଏସ୍ ଆମେ ନିଜେ କେଉଁଟିକୁ ଗ୍ରହଣ କରିବା ତାହା ଆମ ଉପରେ ନିର୍ଭର କରେ ପ୍ରଥମେ ଆମେ ହିଁ ତାକୁ ନିର୍ବାଚନ କରିବା ତାପରେ ମା' ଶ୍ରୀଅରବିନ୍ଦ ଆମ ହାତ ଧରି ଆଗକୁ ଆଗକୁ ନେଇଯିବେ ସିଏ ହିଁ ଯଥାର୍ଥରେ ସାଧକ ସିଏ ହିଁ ସାଧନା ସିଏ ହିଁ ସିଦ୍ଧି କେବଳ ଦୁଃସାହସିକ ଅଭିଯାନ ପାଇଁ ଆମର କନସେଣ୍ଟ ଦରକାର ଆମର ମତାମତ ଦରକାର କ'ଣ ହେବ ସେ କଥା ନ ଭାବି ତାଙ୍କରି ଉପରେ ସମସ୍ତ ଦାୟିତ୍ୱ ଜୀବନର ଛାଡ଼ିଦେବା ଏବଂ ଏ ଯୋଗ ପଥରେ ମୁଁ ଚାଲିବି ଚାଲିବି ବୋଲି ଅଭିପ୍ସା କରିବା ଏବଂ ସେହି ଅଭିପ୍ସାକୁ ବାରମ୍ବାର ଦୃଢ଼ କରି ଧରି ରଖିବା ସତେ ଏହି ଯୋଗର ମୂଳ କଥା ସମର୍ପି ଦେବା ସବୁକିଛି ବିରାଡ଼ି ଛୁଆ ଯେମିତି ସମର୍ପି ଦିଏ ତା ମାଆ ପାଖରେ ନିଜକୁ ସେମିତି ମାତୃଚରଣରେ ନିଜକୁ ସମର୍ପି ଦେଇ ଆମେ କେବଳ ଆଗ୍ରହ କରି ଚାଲିବା ଅଭିପ୍ସା କରିବା ଯେ ମୁଁ ଦୁଃସାହସିକ ଅଭିଯାନରେ ସାମିଲ ହେବି ମୁଁ ଏହି ପଥର 바티카.